ଆସନ୍ତୁ ଅତୀତର ସ୍ୱର୍ଣ୍ଣିମ ଇତିହାସକୁ ଭବିଷ୍ୟତ ସହ ଯୋଡ଼ିବା। କିଛି ଏଭଳି ଥିମ୍କୁ ନେଇକି ଅର୍ଗସ ଆରମ୍ଭ କରିଛି ଟୁରିଜିମ୍ କନକ୍ଲେଭ। ଦେଶର ଅନେକ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଏମିତି ଏକ ଅତିଥି ଯୋଡ଼ି ହୋଇଛନ୍ତି ଯାହାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଦେବା ପାଇଁ ଚାହିଁବି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆସାମର, ଯିଏକି ଅପରେଟର ଆସୋସିଏସନ୍ ଅଫ୍ ଆସାମ ଅଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ସାର୍, ପହିଲେ ତ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିତି ହୁଁ। ଅର୍ ଆଜ ଓଡ଼ିଶା ଆକର ଆପକୁ କେସା ଲଗ ରହା ହେ? ବହୁତ ଅଚ୍ଛା ଲଗ ରହା ହେ। ଅର୍ ପହିଲି ବାର ମୈଁ ଦିଲେ ହାର୍ଦିକ ସେ ଧନ୍ୟବାଦ ଦେତା ହୁଁ ଅର୍ଗସକୁ, ଯୋ ଇଣ୍ଡିଆ ମେ ପହିଲା ଏସା ମିଡ଼ିଆ ହାଉସ ଟୁରିଜିମ୍ କେ ସାଥ ମିଲକେ ଟୁରିଜିମ୍ କୁ ବଢ଼ାବା ଦେନେ କେ ଲିଏ ଯୋ ପ୍ରୋଗ୍ରାମ କିଆ ହେ ଉସକେ ଲିଏ ହମ ଟୁର ଅପରେଟର କେ ତରଫ ସେ ବହୁତ ବହୁତ ଧନ୍ୟବାଦ। ଅର୍ ଭବିଷ୍ୟ ମେ ଅଦର ମିଡ଼ିଆ ହାଉସ ବି ଏସା କାମ କରେ। ଅର୍ ୟହାଁ ଆକେ ଅଚ୍ଛା ହି ଲଗା, ବହୁତ ହି ଟୁର ଅପରେଟର ଆୟା ହେ ଆଫ୍ଟର କୋଭିଡ। ୟେ ମେରା ପହିଲା ଇଭେଣ୍ଟ ହେ, ଦୋ ସାଲ କେ ବାଦ ମେ ଇଭେଣ୍ଟ ଆୟା, ବହୁତ ହି ଖୁସି ହେ ଯୋ ଟୁରିଜିମ୍ ଫିର ରିଭାଇଭଲ ମେ ଆ ରହେ। ଅର୍ ଓଡ଼ିଶା ଆସାମ ଯୋ ବି ଇଧର କେ ଟୁରିଷ୍ଟ ଉଧର ଉଧର କେ ଟୁରିଷ୍ଟ ଇଧର କମିଂ ଡେଜ ମେ ଆଶା କରତା ହୁଁ କି ଅଚ୍ଛା ବିଜନେସ ହୋ। ହଁ ଡେଫିନେଟଲି, କ୍ୟୁକି ଅଭି ହମାରେ ଓହାଁ ତୋ ହୋଟେଲ ମିଲନା ମୁସ୍କିଲ ହେ। ଅଭି ଆସାମ ମେ ଜିତନା ବି ହୋଟେଲ ହେ କରିବନ କରିବନ ଏପ୍ରିଲ ମହିନା ଫୁଲ ବୁକ୍ ହେ। ସୋ ଟୁରିଷ୍ଟ ଦେ ଆର୍ ଭେରି ଭେରି ମିନ୍ସ ଏଗର୍ ଟୁ ଭିଜିଟ୍ ଦ ପ୍ଲେସେସ। ଇଏ କୋଭିଡ଼ କେ କାରଣ ଦୋ ସାଲ ସଭି ଲୋକ ଘର ମେ ଥେ, ତ ଅଭି ଅଚ୍ଛା ମାହୌଲ ହେ। ଅଭି କୋଭିଡ଼ ଖତମ ହୁଆ ବୋଲକେ ତ ନେଇ ବୋଲ ସକତେ, ଲେକିନ ଅଭି ନର୍ମାଲାଇଜ୍ଡ ହେ ତ ଲୋକ ଆ ରହେ ହେ ଭିଜିଟ କର ରହେ ହେ। ନାଇଁ ମୁଁ ଉସକେ ବହୁତ ହି ସାରହନୀୟ କରତା ହୁଁ। ଅର୍ ବହୁତ ମୁଁ ଦିଲେ ହାର୍ଦିକ ସେ ମୁଁ ଧନ୍ୟବାଦ ଦେନା ଚାହତା ହୁଁ କି ଅର୍ଗସ ନ୍ୟୁଜ ନେ ଯୋ ଇଏ କଦମ ଉଠାୟା ହେ, କଦମ ଉଠାୟା ହେ ଉସକେ ଲିଏ ଜିତନେ ବି ହମ ଲୋକ ଟୁରିଜିମ ଷ୍ଟେକ ହୋଲ୍ଡର୍ସ ହେ, ହମ ଲୋକ କେ ତରଫ ସେ ବହୁତ ବହୁତ ଧନ୍ୟବାଦ ଅର୍ ଶୁଭ କାମନାଏ ହେ କି ସାମନେ ଅର୍ ବି କେହି ଇଭେଣ୍ଟ ଏସା କରେ ଯୋ ଟୁରିଜିମ ପ୍ରଡକ୍ଟ କୁ ଦେଖାଏ ଅର୍ ଟୁରିଜିମ କୁ ପପୁଲାର କରନେ ମେ ଆପଣ ଷ୍ଟେଟ କୁ ଜେସେ ଓଡ଼ିଶା କେ ଲିଏ ଆପ ଲୋକ କର ରହେ, ଓସେ ହର ଷ୍ଟେଟ କା ଅଗର ରିଜନାଲ ମିଡ଼ିଆ ହାଉସ କରନା ଶୁରୁ କିଆ ତୋ ଟୁରିଜିମ କମ ଦିନ ମେ ବହୁତ ଅଚ୍ଛା ପପୁଲାର ଗେନ କରେଗା। ଦେଖିଏ ଆପକେ ୟହାଁ ଜେସେ ଜଗନ୍ନାଥ ହେ, ହମାରେ ଓହାଁ ମାଁ କାମାକ୍ଷା ଦେବୀ କା ଟେମ୍ପଲ ହେ। ଅର୍ ମାଁ କାମାକ୍ଷା ଦେବୀ କା ଯୋ ଟେମ୍ପଲ ହେ ଓ ହର ଦିନ ହର ସମୟ ପୁରା ଭିଡ଼ ରହତା ହେ। ସୋ ଏସା କୋଇ ଅର୍ ଆମ୍ବୁବିଶୀ ମେଲା ଆ ରହେ ତୋ ଉସ ବକ୍ତ ତୋ ହର ଇଣ୍ଟରନେସନାଲ ନେସନାଲ ସଭି ଲୋକ ଆ ରହେ। ତୋ ଦୋ ସାଲ ସେ ତୋ ଇଣ୍ଟରନେସନାଲ ଆୟା ନହିଁ ଥା ଅର୍ ଦୋ ସାଲ ସେ କାମାକ୍ଷା ମନ୍ଦିର ବନ୍ଦ ଥା, ତୋ ଇସ ସାଲ ତୋ କାଫି ଜ୍ୟାଦା ଲୋକ ଆନେ କା ଆଶା ହେ ଲୋକ କୁ ଅର୍ ବହୁତ ହି ଭିଡ଼ ହୋଗା ଓହାଁ। ନାଇଁ ଟୁର ଅପରେଟର ଜିତନେ ବି ହେ ଓ ଆପସ ମେ ମିଲକେ କାମ କରେ, ଭୁବନେଶ୍ୱର ସେ ଯୋ ବି ଲୋକ ଆସାମ ଯାଏ ହମ ବି ୟହାଁ ଭେଜେ, ତ ଇଏ ପ୍ରୋଗ୍ରାମ ଯୋ ହେ ଏକ୍ସଚେଞ୍ଜ କା ପ୍ରୋଗ୍ରାମ ହେ। ଏସା ନେଇ କି ମୁଁ ସିର୍ଫ ଓ ଭେଜେ ଅର୍ ମେ ନା ଭେଜୁ, ଏସା ନେଇ ଓ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେ। ଅର୍ ମିଲଜୁଲ କେ କାମ କରେଗେ, ଅଭି ତ କୋଭିଡ଼ ନେ ହମ ଲୋକ କୁ ବହୁତ ଚିଜ ଶିଖା ଦିଆ ହେ, ତ ଅଭି ନଏ ସିରିଏ ସେ ଫିର ଟୁରିଜିମ ଷ୍ଟାର୍ଟ କରେଗେ।